ଦେଖେଇବି। ପ୍ରଥମେ ଲୁଚି ଲୁଚି ଯିବେ, ଯୋଉ ବାଇରେ ଲଙ୍କା ଆମ୍ବ ଗଛ ହେଇଥିବ ସେଇଠୁ 10-12ଟା ଲଙ୍କା ଆମ୍ବ ମଞ୍ଜି ଆଣିବେ। ତାପରେ ଲଙ୍କା ଆମ୍ବର ମୁଣ୍ଡରୁ ମଞ୍ଜିଟା ବାହାର କରିବେ। ପ୍ରଥମେ ଗୋଟେ ଚୁଲିଟା ଲଗେଇଦେବେ, ତାପରେ ତାକୁ ଡହ ଡହ ନିଆଁ ପୁରା କରିବେ। ତାପରେ ଚୋରେଇକି ଆଣିଥିବେ ଲଙ୍କା ଆମ୍ବର ମଞ୍ଜିକୁ ଗୋଟେ ପରେ ଗୋଟେ ପକେଇବେ। ଗୋଟେ ଲମ୍ବାଳିଆ କାଠିଟା ନେବେ, ତାକୁ ଏପଟ ସେପଟ ମଝିରେ ମଝିରେ କରିଦେବେ। ଯଦି ବେଶୀ ପୋଡିଯିବ କାଜୁ ବାହାରିବନି, ସେ ପୋଡିଯିବ। କାଜୁ ନା ଫାଜୁ ଖାଇବ, ଟିକେ ଟିକେ ପୋଡିବେ, ବେଶୀ ପୋଡିବେ। ସେ ତ ନିଆଁରେ ଟିକେ ପଡୁ ପଡୁ ସେ ପୋଡି ଯାଇଥିବ। ଆଜ୍ଞା, କାଜୁଟାକୁ ହାତରେ ଛଡେଇବେନି, ତାକୁ ଗୋଟେ ପଲିଥିନ ନହେଲେ ଗ୍ଲୋଭସ ଲଗେଇକି ଛଡେଇବେ, ନହେଲେ ତାର ଯୋଉ ତେଲଟା ନୁହେଁ ସେଟା ହାତରେ ବାଜିଲେ ଚୋପା ଛାଡିବେ। ତାପରେ ତ ଭୋଗ ବାଣ୍ଟିକି ଖାଇଲା ଭଳିଆ ସମସ୍ତେ ବାଣ୍ଟି କୁଣ୍ଟିକି ଖାଇ ଦେଇଯିବେ। ଏମିତି କାହା ବାଇରେ କାଜୁ ଗଛ ହେଇଛି, ଖାଆନ୍ତୁ, ମଜା ନିଅନ୍ତୁ। আরে ওলে লে পায়াস আছি ঝুল রে হাত ঝুল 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 ঝুল